ଘରେ ଥିଲାବେଳେ ମୋ ମା କହୁଥିଲେ, ତୋ ଦ୍ୱାରା ଶାଗ ସିଝିବନି। ସେଥିପାଇଁ ମୁଁ ନେଇକି ଆସିଯାଇଛି ଘରୁ ଶାଗ। ଖାଇବ ଆସ। ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ପପୁ, ମୁଁ ତାଲଚେର ଆସି ସୁନ୍ଦରଗଡ଼ରେ ରହୁଛି। ଆଉ ଆଜି ମୁଁ ବନଉଛି ଶାଗ। ତ ମୁଁ ଶାଗ ବନେଇବା ପାଇଁ ଆସିଯାଇଛି ଛାତକୁ। Sorry, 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 sorry. First ଶାଗକୁ ଧୋଇଦେବ ପାଣିରେ। ତାପରେ ଯୋଗାଡ଼ କରି ସୋରିଷ ତେଲ, ପିଆଜ, ରସୁଣ, ଶୁଖିଲା ଲଙ୍କା ଆଉ ବଡ଼ି। ଆଉ ନଥିବ ଯଦି ସାହୁର ଘରୁ ମାଗି ଆଣିବ, ସେ ଭଲ ଦିଅନ୍ତି। बड़ा हरामी हो बेटा। ଦେନ୍ କଡ଼େଇ ଗରମ, ତେଲ ଗରମ, ରସୁଣ, ଶୁଖିଲା ଲଙ୍କା, ବଡ଼ି। ଆପଣ ବଡ଼ିକୁ କୁଟ କୁଟ କରି ପକେଇବେ। ମୁଁ ଭିଡ଼ିଓ ଚକ୍କରରେ ଟିକେ ଭୁଲିଗଲି। ବୁଝିଲେ ନା? ବୁଝିବ ନା? ଏବେ ଦେଇଦେବା ଲମ୍ବା ଲମ୍ବା ଶାଗ। ଏଇଟା କେବଳ ଶାଗ ନାହିଁ ଭାଇ, ଏ ଶାଗର ଅଛି ମୋ ମାର ସ୍ନେହ ଆଉ ଭଲ ପାଇବା। ପ୍ରତି ଓଡ଼ିଆ ଘରେ ଶାଗ ଅଛି ତ ପଖାଳ କଂସାଟିଏ ଅଛି। ଆଜି ହୁଏତ ମଡର୍ନ ଖାଇବା ଆଗରେ ଆମ ଶାଗ ଟିକେ ଫିକା ପଡ଼ିଯାଇଛି, ହେଲେ ଶାଗ ପଛରେ କେତେ ଯେ ସ୍ମୃତି ଅଛି, ସେ କହିପାରିବ ଯିଏ ଆମ ପୁରାତନ ଓଡ଼ିଶାରେ ବଞ୍ଚିଛି। ହଁ, ଭିଡ଼ିଓଟି ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।